ତେବର ହାଡ ହେଇଛି ନାଇଁ ସେ ଯିବ ନା ସେଇ ନିକା ଯିବ ଆରେ ଗୋଟେ ଖଟାଇ ଫର ତ ମରା ଚାଲିଛି ଆଉ ମାରିବ ଫର ଚାଲିଛି ମରା ଆମଚନ୍ଦ ତମର ଦେତ ଆଉ ମୋଟା ଟିକେ ଖୋଲିଦେ ନା ମୋଟା ଖୋଲିଦେ ବୋଲି ଏ ରହ ତୁ କା ହେଡା ନାଗୁଛୁ କୁକୁର ଆଛର ଯେଇ ଦଉଛି ଦେଖିଲୁ ଦେଖୁନୁ ଦେଖ ଦେଖିଲୁ ଓ ସେଟା ଆଉଛି ତ ଦେଖିଲୁ ରୁ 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 ହଁ ଦେଖ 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 ବେସ୍ତ ହେ ବା ଚାରିଆଡେ ବୁଲିବ।